ବିପଦ 44 ବ୍ରିଜ୍ ଚୀନକୁ ଚେତାବନୀ ପାଇଁ ଭାରତର ବଡ଼ ପ୍ରସ୍ତୁତି ଏପଟେ କୋର୍ କମାଣ୍ଡର ବୈଠକରେ ହେବ ବଡ଼ ଫୈସଲା କଥା ନ ମାନିଲେ ପରିଣତି ପାଇଁ ପ୍ରସ୍ତୁତ ରହୁ ଡ୍ରାଗନ୍ ଏଥର ହେବ ଲଢ଼େଇ ଆର୍ ୟା ପାର୍ର ସୀମାରେ ଉତ୍ତେଜନା କମାଇବା ପାଇଁ ଆଜି ପୁଣି ଭାରତ ଏବଂ ଚୀନ ସାମରିକ ସ୍ତରରେ ଆଲୋଚନା କରିବେ ଏଲ୍ଏସି ନିକଟରୁ ଡ୍ରାଗନ୍ ଏହାର 60,000 ସେନାକୁ ପଛକୁ ହଟାଇବାକୁ ଭାରତ ପକାଇବ ଚାପ ବାରମ୍ବାର ଆଲୋଚନା ପରେ ମୁହଁ ଟାଣ କରୁଥିବା ଚୀନକୁ ମୁହଁତୋଡ ଜବାବ ଦେବା ପାଇଁ ଭାରତର ଏହା ହେବ ଶେଷ ଚେତାବନୀ ଯଦି ଆଲୋଚନାରେ ବାଟ ନ ଫିଟେ ତେବେ ଚୀନ ପାଇଁ ହେବ ପରିସ୍ଥିତି ସାଂଘାତିକ ଯାହା ସାମରିକ ବିଶେଷଜ୍ଞମାନେ ମତ ଦେଇଛନ୍ତି ହମକୁ ଟୁ ଫ୍ରଣ୍ଟ ୱାର୍ କୋ ଫେସ୍ କରନା ହେ ତୋ ହମକୁ ଫେସ୍ କରନି ପଡେଗି ଉସମେ ଦୋ ରାଏ ନହିଁ ହେ ଔର ହମ ତୈୟାର ହେ ତତ୍ପର ହେ ଔର ହମ ୟେ ବତା ଦେ କି ଯହାଁ ତକ କି ଚାଇନା କା ସୱାଲ ହେ ଉନକି ଫୌଜ ଇସ୍ ଲଢାଇ ମେ ଟିକ ନହିଁ ସକତି କ୍ୟୋକି ଉନକୋ ହାଇ ଅଲ୍ଟିଟ୍ୟୁଡ ୱାର୍ଫେୟର କା ଉନକୋ ଜୋ ତଜୁର୍ବା ନହିଁ ହେ ହାଇ ଅଲ୍ଟିଟ୍ୟୁଡ ସର୍ଦୀ ମେ ରହ ସକତେ ହେ ଉଚାଇ ପେ ନହିଁ ରହ ସକତେ ଇସକା ଫାଇଦା ହମକୁ ଉଠାନା ଚାହିଏ ସେପଟେ ସେନାର ଶକ୍ତି ଆହୁରି ବଢାଇବା ପାଇଁ ସୀମାକୁ ସଂଯୋଗ କରାଯାଉଛି ସଡ଼କ ପଥ ସହିତ ଏଥିପାଇଁ ଆଜି ବିଆର୍ଓ ଦ୍ୱାରା ନିର୍ମିତ 44 ସେତୁକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଏହି ଉଦ୍ଘାଟନ ବେଳେ ରାଜନାଥ ସିଂ ଏହି ବ୍ରିଜ୍ଗୁଡ଼ିକୁ ଦେଶର ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି और टनल का शिलान्यास अपने आप में मैं मानता हूं कि बहुत बड़ा रिकॉर्ड है 7 राज्यों तथा केंद्र शासित प्रदेशों में स्थित ये सारे ब्रिज कनेक्टिविटी और डेवलपमेंट के एक नए युग की शुरुआत करेंगे ऐसा मैं मानता हूं मैं बीआरओ संबंधित स्थानीय लोगों सहित समस्त देशवासियों को इस अवसर पर हार्दिक बधाई देता हूं और इन पुलों को हमारे देश भारत को समर्पित करता हूं तेबे एही 44 ब्रिज मध्यरु 7 लद्दाख अंचल रे निर्मित होईछि जहां भारतीय सेना और युद्धजान रो परिवहन पई सुविधा सृष्टि करिवो एही 44 सेतु एबे चीन पई एक प्रकार चेतावनी पालटिवो ब्यूरो रिपोर्ट अर्गस न्यूज़